କଳା ଠାକୁର ହେଉଛନ୍ତି ଜ୍ୟୋତିରୂପ ପରମବ୍ରହ୍ମ। ସେ ରୂପହୀନ, ସେ ବର୍ଣ୍ଣନାତୀତ, ସେ ଆକାର ଶୂନ୍ୟ, ସେ ବ୍ରହ୍ମପିଣ୍ଡ, ସେ ବ୍ରହ୍ମାଣ୍ଡ, ସେ ପୁଣି ବ୍ରହ୍ମାଣ୍ଡର କର୍ତ୍ତା। ଏଠି ଭକ୍ତଜନ ସମୂହ ଭାବରେ ତାଙ୍କ ଜୟ ଜୟକାର କରନ୍ତି। ଏଠି ଭକ୍ତମାନେ ଏକାଠି ବସି ବିଷ୍ଣୁ ସହସ୍ରନାମ ପାଠ କରନ୍ତି। ଏ ହେଉଛି ଆମ ଅନୁଗୁଳ ଜଗନ୍ନାଥ ମନ୍ଦିର। ସତରେ ଏ ସହସ୍ର ନାମରେ କି କିମିଆ ଅଛି କେଜାଣି। ଅନେକ ଶ୍ରଦ୍ଧାଳୁ ପ୍ରତି ସନ୍ଧ୍ୟାରେ ଏକାଠି ହୁଅନ୍ତି, ସମୂହ ନାମ ଗାନ କରନ୍ତି। ମହାପ୍ରଭୁଙ୍କ ଆଗରେ ତିନି ପୂଜକଙ୍କର ଏକତ୍ର ଆଳତି ଭକ୍ତଜନଙ୍କୁ ମନ୍ତ୍ରମୁଗ୍ଧ କରାଏ। ଏକତାଳ କଂସା ଘଣ୍ଟ ମାଡ଼ରେ ମନ୍ଦିର ବେଢ଼ା ପ୍ରକମ୍ପିତ ହୁଏ। ମନ୍ଦିର ପରିସରର ଆଧ୍ୟାତ୍ମିକ ପରିବେଶକୁ ଦ୍ୱିଗୁଣିତ କରାଏ। ଭାବରେ ଭାବରେ ଏଠି ଭକ୍ତମାନେ ଆଳତି ନିଅନ୍ତି, ଭାବରେ ଭାବରେ ଏଠି ଭକ୍ତମାନେ ହରିନାମ ଭଜି ଡାକନ୍ତି, ହରେ ରାମ ହରେ ରାମ, ରାମ ରାମ ହରେ ହରେ, ହରେ କୃଷ୍ଣ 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 ହରେ ହରେ। ଅନୁଗୁଳ ସହରରେ ଥିବା ଏହି ଭବ୍ୟ ମନ୍ଦିର ଶୈଳ ଶ୍ରୀକ୍ଷେତ୍ର ନାମରେ ପରିଚିତ। ପୁରୀ ଶ୍ରୀମନ୍ଦିର ପରି ଏଠାରେ ନୀତିକାନ୍ତି ହୁଏ। ଶ୍ରୀମନ୍ଦିର ଢାଞ୍ଚାରେ ଏଠି ପାର୍ଶ୍ୱ ଦେବାଦେବୀଙ୍କ ଆସ୍ଥାନ। ଏଠାରେ ପ୍ରାୟ ପାଞ୍ଚ ପ୍ରକାରର ବୃକ୍ଷ ରହିଛି, ବଟବୃକ୍ଷ, ଅଶ୍ୱତ୍ଥ ଗଛ, ନଡ଼ିଆ ଗଛ, ଆମ୍ବ ଗଛ, ଡିମିରି ଗଛ ଏବଂ ଚନ୍ଦନ ଗଛ। ଏସବୁ ବଣ ଭିତରେ ପଥର ଉପରେ ବଡ଼ ଅଦ୍ଭୁତ ଭାବରେ ଉଠିଛନ୍ତି ଏବଂ ଫଳ ମଧ୍ୟ ପ୍ରଦାନ କରୁଛନ୍ତି। ଏଠି ତିନୋଟି ରଥ ରଥଯାତ୍ରାରେ ଗଡ଼େ। ସୁଭଦ୍ରାଙ୍କ ରଥକୁ କେବଳ ମହିଳାମାନେ ହିଁ ଏଠି ଭିଡ଼ି ନିଅନ୍ତି ଶ୍ରଦ୍ଧାରେ। ଏଠି ମନ୍ଦିର ଭିତରେ ଭାବରେ ଭକ୍ତର ଆଖିରୁ ଲୁହ ଝରେ। ଏଠି ପୁଣି ଭାବରେ ଭାବରେ ମନ୍ଦିର ଚୂଡ଼ାରେ ନାଲି ପିତ ଶ୍ୱେତ ନେତ ଉଡ଼େ। ଏ ନେତ ଏ ଭକ୍ତ ସବୁ ଯାହାଙ୍କ ପାଖରେ ସମର୍ପିତ, ସେ ଆମ ମହାବାହୁ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ରିପୋର୍ଟ।